କୌଣସି ରାଜ୍ୟ ବା ଦେଶ ହେଉ, ସେ ଦେଶର ବା ପୃଥିବୀର ଭୌଗୋଳିକ ମାନଚିତ୍ର ବା ମ୍ୟାପ୍ରେ ଏକ ନିର୍ଦ୍ଦିଷ୍ଟ ସୀମାରେଖାକୁ ନେଇ ଏକ ଆକୃତିରେ ଆବଦ୍ଧ। କିନ୍ତୁ ପ୍ରକୃତରେ ଏହି ରେଖା ସବୁ କାଳ୍ପନିକ ହୋଇଥାଏ, ଅର୍ଥାତ୍ ଭୂମି ବା ମାଟି ଉପରେ ଅଙ୍କିତ ହୋଇ ରହିନଥାଏ। କୌଣସି ଜାତି ବା ଦେଶର ଏକତା ପାଇଁ, ପରସ୍ପର ସହ ଯୋଡ଼ି ରଖିବା ପାଇଁ ସାମୂହିକ ଜନସାଧାରଣରେ ବୋଲାଯାଉଥିବା ଏକ ସାମୂହିକ ଆଦୃତ ନିର୍ଦ୍ଦିଷ୍ଟ ଭାଷା ଥାଏ, ଯାହାକୁ ଆଞ୍ଚଳିକ ଭାଷା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବେଳେବେଳେ ଜାତି ବା ଦେଶବାସୀଙ୍କୁ ଏକ ସୂକ୍ଷ୍ମ ବା ସ୍ଥୂଳ ଭାବନାରେ ଯୋଡ଼ି ରଖିବା ପାଇଁ ସେଠାକାର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ରହିଥାଏ। ଆଉ କହିବାକୁ ଗଲେ ସେହି ଏକ ନିର୍ଦ୍ଦିଷ୍ଟ ସୀମାରେଖା କାଳ୍ପନିକ ଅବା ହେଉ, ତାକୁ ମାନଚିତ୍ରରେ ବଜାୟ ରଖିବା, ଭାଷା, ସଂସ୍କୃତି, ପରମ୍ପରା ପାଳନ କରିବା ଠାରୁ ତାକୁ ବଜାୟ ରଖିବାର ଦୃଷ୍ଟାନ୍ତ ମଧ୍ୟରେ ସେ ଦେଶ ବା ରାଜ୍ୟ ବା ଜାତିର ସାମୂହିକ ଶକ୍ତି, ଇଚ୍ଛାଶକ୍ତି, ପରାକାଷ୍ଠା, ପୁରୁଷାର୍ଥ ନିହିତ ଥାଏ। ଏବଂ ସତ କହିବାକୁ ଗଲେ ଏସବୁ ଆପଣା ଛାଏଁ ବା ଅତି ସହଜରେ ମିଳିନଥାଏ। ସେଥିରେ ସେ ଜାତିର ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି, ଶତାବ୍ଦୀ ଶତାବ୍ଦୀର ନିସ୍ୱାର୍ଥପର ପରିଶ୍ରମ ଲୁଚି ରହିଥାଏ। ସେହିପରି ଏକ ଜାତି, ଓଡ଼ିଆ ଜାତିର ଇତିହାସ ହେଉଛି ମୋ ରାଜ୍ୟ ଓଡ଼ିଶାର ଏକ ଗୌରବମୟ ଇତିହାସ। ଦିନ ଥିଲା ଏପ୍ରିଲ ମାସର ପ୍ରଥମ ଦିନ ବା 1 ତାରିଖ, ଆଉ ସାଲ ଥିଲା 1936 ମସିହା। ସେଦିନ ଓଡ଼ିଶା ନିଜ ଓଡ଼ିଆ ଭାଷୀ ଲୋକଙ୍କୁ ନେଇ ପୃଥିବୀ ମାନଚିତ୍ରରେ ଏକ ନିର୍ଦ୍ଦିଷ୍ଟ ସୀମାରେଖା ଲାଭ କରି ଚିରଦିନ ପାଇଁ ସ୍ଥାପିତ ହୋଇଥିଲା ଉତ୍କଳ ପ୍ରଦେଶ ହୋଇ, ଯାହାକି ଆଜିର ଓଡ଼ିଶା ରାଜ୍ୟ। ସେଦିନଠାରୁ ଆଜି ଯାଏଁ ଓଡ଼ିଶା ଏପ୍ରିଲ ମାସର ପହିଲାକୁ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛି। ଏପ୍ରିଲ ମାସର 1 ତାରିଖ ଉତ୍କଳ ଦିବସ। କାହିଁକି ନା 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ବା ମୋ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶରେ ପରିଣତ ହେଲା। ଇତିହାସର ପୃଷ୍ଠାରେ ଆମ ଓଡ଼ିଶା କଳିଙ୍ଗ, ଉତ୍କଳ, ଉଡ୍ର ବା ଉଡ୍ର ଦେଶ, କୋଶଳ, ତୋଷଳ, କଙ୍ଗଦ ଏହିପରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିକୁ ନେଇ ବିଭିନ୍ନ ନାମରେ ନାମିତ। ପୁରାଣକୁ ଗଲେ ଦେଖାଯାଏ ମହାଭାରତରେ ଉଡ୍ର ଓ କଳିଙ୍ଗର ବର୍ଣ୍ଣନା ରହିଅଛି। ବୈତରଣୀ ନଦୀ ଓ ମା ବିରଜାଙ୍କ ମନ୍ଦିର ବିଷୟରେ ବି ଉଲ୍ଲେଖ ରହିଅଛି। କୁହାଯାଏ ମହାଭାରତ ସମୟର ରାଜା ବାଳି ଓ ରାଣୀ ସୁଦଷ୍ଣାଙ୍କ ପୁତ୍ର କଳିଙ୍ଗଙ୍କ ନାମ ଅନୁସାରେ ଏହାର ନାମକରଣ ହୋଇଅଛି। ବାୟୁପୁରାଣ, ମତ୍ସ୍ୟ ପୁରାଣ, ଭଗବତ ଗୀତାରେ ବି କଳିଙ୍ଗର ଉଲ୍ଲେଖ ରହିଅଛି। ରାଜନୈତିକ ଇତିହାସକୁ ଗଲେ ଆମେ ଦେଖିବା 350 ବିସିରେ ବା 350 ଖ୍ରୀଷ୍ଟପୂର୍ବରେ ମଗଧର ନନ୍ଦବଂଶ ଶାସକ କଳିଙ୍ଗ ସାମ୍ରାଜ୍ୟ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ରାଜବଂଶ ଏହା ଉପରେ ରାଜୁତି କରି ଆସିଛନ୍ତି, ଯେପରିକି ମୌର୍ଯ୍ୟବଂଶ, ଚେଦିବଂଶ, ମୃଣ୍ଡା ବଂଶ, ମଠାରା ଡିନାଷ୍ଟି, ନଳ ଡିନାଷ୍ଟି ଆଉ ଅନେକ ରାଜବଂଶ। ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ଙ୍କ ପୁସ୍ତକ ଇଣ୍ଡିକାରେ ବି କଳିଙ୍ଗର ବର୍ଣ୍ଣନା ମିଳେ। ଓଡ଼ିଶାର ଧାର୍ମିକ ପରିସ୍ଥିତି ବିଷୟରେ 639 ସିରେ ଆସିଥିବା ଚାଇନିଜ୍ ପରିବ୍ରାଜକ ହୁଏନ୍ସାଙ୍କ ବହି ସି ୟୁ କିରୁ ଜାଣିବାକୁ ମିଳେ। ସେ ତାଙ୍କ ପୁସ୍ତକରେ ଉଡ୍ର ଦେଶକୁ ଉ ଚା ବୋଲି ଲିଖିତ କରିଥିବାର ଜଣାଯାଏ। ଏଥିରୁ ଅନୁମେୟ ଇତିହାସରେ କଳିଙ୍ଗର ପ୍ରାଧାନ୍ୟତା ଉପରେ। 1568 ମସିହାରେ ଓଡ଼ିଶା ସ୍ୱାଧୀନତା ହରାଇଥିଲା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ରାଜା ମୁକୁନ୍ଦ ଦେବ। ବଙ୍ଗଳାର ସୁଲତାନ ସୁଲେମାନ କରାନି ଓଡ଼ିଶା ଆକ୍ରମଣ କରିଥିଲେ। ସୁଲତାନ କରାନି ଏବଂ ତାଙ୍କ ପୁଅ କଳାପାହାଡ଼ଙ୍କ ସହିତ ମିଶି ଦୁଇ ଦଳ ହୋଇ ଓଡ଼ିଶା ଆକ୍ରମଣ କରିଥିଲେ। ସେନାପତି କଳାପାହାଡ଼ ଅଭ୍ୟନ୍ତରୀଣ ଓଡ଼ିଶାର ମୁଖ୍ୟତଃ ମନ୍ଦିରଗୁଡ଼ିକୁ ଆକ୍ରମଣ କରି ଧ୍ୱଂସର ଲୀଳା ଚଳାଇଲେ। ମୁକୁନ୍ଦ ଦେବଙ୍କ ମୋଗଲ ସମ୍ରାଟ ଆକବରଙ୍କ ସହ ଭଲ ସମ୍ପର୍କ ଥିଲା। ଏହା ବେଙ୍ଗାଲ ସୁଲତାନ ସୁଲେମାନ କରାନି ପସନ୍ଦ କରୁନଥିଲେ। କିନ୍ତୁ ଯେତେବେଳେ ସୁଲତାନ ଓଡ଼ିଶା ଆକ୍ରମଣ କରିଥିଲେ, ସେତେବେଳେ ଆକବର ଅନ୍ୟ ଏକ ଯୁଦ୍ଧରେ ବ୍ୟସ୍ତ ଥିଲେ। କୁହାଯାଏ ଏଥିପାଇଁ ଆକବର ରାଜା ମୁକୁନ୍ଦଦେବଙ୍କୁ ସାହାଯ୍ୟ ମଧ୍ୟ କରିପାରିନଥିଲେ। କୁହାଯାଏ ଯେ ମୁକୁନ୍ଦଦେବ ଯୁଦ୍ଧ ମଧ୍ୟରେ କିଛି ଦିନ ପାଇଁ ପଳାୟନ କରିଥିଲେ। ମୁକୁନ୍ଦଦେବଙ୍କ ଅନୁପସ୍ଥିତିରେ ରାମଚନ୍ଦ୍ର ଭଞ୍ଜ ନିଜକୁ ରାଜା ଘୋଷିତ କରିଥିଲେ। କିନ୍ତୁ ଯେତେବେଳେ ରାଜା ମୁକୁନ୍ଦଦେବ ଫେରି ଆସିଛନ୍ତି, ରାମଚନ୍ଦ୍ର ଭଞ୍ଜ ତାଙ୍କୁ ସାହାଯ୍ୟ କରିନଥିଲେ। ଏହି ବିଶ୍ୱାସଘାତକତା ମୁକୁନ୍ଦଦେବଙ୍କ ପରାଜୟର ଅନ୍ୟ ଏକ କାରଣ ବୋଲି କୁହାଯାଏ। ଏହିପରି ଯୁଦ୍ଧରେ ରାଜା ମୁକୁନ୍ଦଦେବ ପରାସ୍ତ ହେଲେ ଏବଂ ମୃତ୍ୟୁବରଣ କଲେ। ରାଜାଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନ ବଙ୍ଗୀୟ ସୁଲତାନଙ୍କ ହାତକୁ ଚାଲିଯାଇଥିଲା। ନାଗପୁରଠାରେ ମରାଠାମାନଙ୍କ ଆନ୍ତଃକନ୍ଦଳର ପ୍ରଭାବ ସେମାନଙ୍କର ଅନ୍ୟ ଶାସିତ ଅଞ୍ଚଳ ଗୁଡ଼ିକର ଶାସନ ଉପରେ ପକାଇଥିଲା। ସେହିପରି ଓଡ଼ିଶାରେ ବି ମରାଠା ଶାସନ ଦୁର୍ବଳ ହୋଇଯାଇଥିଲା। ଏହି ଦୁର୍ବଳ ଶାସନର ସୁଯୋଗ ନେଇ ଜମିଦାରମାନେ ଅତ୍ୟାଚାରୀ ହୋଇଉଠିଲେ। ସାଧାରଣ ଜନତାଙ୍କୁ ସେମାନେ ନିଜର ମତଲବ ଓ ବିଳାସ ପାଇଁ ବ୍ୟବହାର କଲେ, ଯାହାଦ୍ୱାରା ଲୋକେ ଏ ଦୁର୍ବଳ ମରାଠା ଓ ବିଳାସୀ ଜମିଦାରଙ୍କ ହଟାଇବା ପାଇଁ ଚାହିଁଲେ। ଏହି ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଡ୍ରାସ ଆଉ ପଶ୍ଚିମବଙ୍ଗରେ ଶିଳ୍ପ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରି ଚା, ମସଲା, ସିଲ୍କ, କଟନ ଆଦି ବ୍ୟବସାୟ କରୁଥିଲା। ଏପରିକି ପ୍ରତିରକ୍ଷା ଓ ଯୁଦ୍ଧ ପାଇଁ ଆର୍ମି ବି ରଖିଥିଲା। 1765ରେ ବେଙ୍ଗଲ, ବିହାର, ଓଡ଼ିଶାର ଦିୱାନ କ୍ଷମତା ପାଇଲା ପରେ ବ୍ରିଟିଶମାନେ ଓଡ଼ିଶାର ଅର୍ଥନୈତିକ ମହତ୍ତ୍ୱ ଜାଣିପାରିଲେ। ଦୁର୍ବଳ ମରାଠାଙ୍କ ଠାରୁ ଲବଣ ମାରିବା ନିମନ୍ତେ ନିଃସର୍ତ୍ତ ଅଧିକାର ପାଇପାରିଥିଲେ। ବେଙ୍ଗଲ ଆଉ ମଦ୍ରାସକୁ ସଡ଼କ ପଥରେ ଯୋଗାଯୋଗ ପାଇଁ ଓଡ଼ିଶା ଏକ ବାଟ ଥିଲା। ଏହା ବ୍ରିଟିଶକୁ ଲାଭଦାୟକ ମଧ୍ୟ ହୋଇଥିଲା। ଏହି ପଥ ଦେଇ ବ୍ୟବସାୟ ନିମନ୍ତେ ବ୍ରିଟିଶମାନଙ୍କୁ କିନ୍ତୁ ମରାଠା ଶାସକମାନଙ୍କୁ ଶୁଳ୍କ ଚୌଥ ଆକାରରେ ଦେବାକୁ ପଡୁଥିଲା। ଏପରି ଅନେକ କାରଣକୁ ଆଧାର କରି ବ୍ରିଟିଶମାନେ ଓଡ଼ିଶାକୁ ଅକ୍ତିଆର କରିବାକୁ ଚାହିଁଲେ ଓ ପରେ ପରେ ମୋଗଲ ଆଉ ମରାଠାମାନଙ୍କୁ ପରାସ୍ତ କରି ଓଡ଼ିଶାକୁ ହାତକୁ ନେଲେ। ଓଡ଼ିଶାକୁ ଭିନ୍ନ ଭିନ୍ନ ପ୍ରଦେଶ ରଖି ଶାସନ କରିବାରେ ଲାଗିଲେ। 18 ଫେବୃଆରୀ 1885 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆଦୃତ ହେଲା। ଏହି ଆଇନ ଅନୁସାରେ ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ବ୍ରିଟିଶ ସରକାରଙ୍କ ପାଖକୁ ଗଲା। ଦକ୍ଷିଣାଞ୍ଚଳ ଗଞ୍ଜାମ, କୋରାପୁଟ, ମାଡ୍ରାସ ପ୍ରୋଭିନ୍ସରେ ଥିଲା। ପୁରୀ, କଟକ, ବାଲେଶ୍ୱର ପରି ଉପକୂଳ ବେଙ୍ଗଲ ପ୍ରୋଭିନ୍ସରେ ଥିଲା। ମଧ୍ୟମ ଓ ପଶ୍ଚିମ ଓଡ଼ିଶା ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ଥିଲା। ଓଡ଼ିଶା ଲୋକଙ୍କ ଗୁହାରି ଅଭିଯୋଗ ନିମନ୍ତେ ମାଡ୍ରାସ, କଲିକତା, ନାଗପୁର ଯାଇ କହିବା ସହଜ ନଥିଲା। ତେଣୁ ବହୁତ ଅବହେଳିତ ହୋଇଥିଲେ। ଭାଗ ଭାଗ ହୋଇ ରହିବାରୁ ସେମାନେ ସଂଖ୍ୟାଲଘୁ ଭାବେ ରହୁଥିଲେ। ଏମାନଙ୍କ ଦୁଃଖ ଅସୁବିଧା ପ୍ରତି କୌଣସି ପ୍ରାଦେଶିକ ସରକାର କାନ ଦେଉନଥିଲେ। ବଙ୍ଗଳା, ତେଲୁଗୁ, ହିନ୍ଦୀ ଚାପରେ ଓଡ଼ିଶା ସତ୍ତା ହରାଇବାକୁ ଲାଗିଲା। 1866ରେ ନଅଙ୍କ ଦୁର୍ଭିକ୍ଷ ହେଲା। ଲୋକ ଖାଇବାକୁ ପାଇଲେ ନାହିଁ। ଓଡ଼ିଆଙ୍କ ବହୁ ଧନ ଜୀବନ ନଷ୍ଟ ହୋଇଥିଲା। ପ୍ରାୟ 1/3 ଲୋକ ମୃତ୍ୟୁବରଣ କଲେ। ପ୍ରାଦେଶିକ ସରକାରମାନେ ଦୁର୍ଗତ ଓଡ଼ିଆଙ୍କୁ ସାହାଯ୍ୟ ବି କରିପାରିନଥିଲେ। ଏହି ଘଟଣା ଏକ ବିଶ୍ୱବ୍ୟାପୀ ଚହଳ ପକାଇଲା। ବ୍ରିଟିଶ ସରକାରଙ୍କ ମନ ଦୋହଲିଗଲା। ସେମାନେ ଓଡ଼ିଆଙ୍କ ପ୍ରତି କିଛି ମାତ୍ରାରେ ସମ୍ବେଦନଶୀଳ ହୋଇଥିଲେ। ଠିକ୍ ଏହି ସମୟରେ 1875 ମସିହାରେ ବାଲେଶ୍ୱର ରାଜା ଶ୍ୟାମାନନ୍ଦ ଦେବ ବାହାଦୁର ଓ କଟକଠାରେ ଉତ୍କଳ ସଭା ପକ୍ଷରୁ ବ୍ରିଟିଶ ସରକାରଙ୍କୁ ଏକ ସ୍ମାରକ ଦେଇ ସ୍ୱତନ୍ତ୍ର ଉତ୍କଳ ଗଢ଼ିବାକୁ ଦାବି ହେଲା। ଭାଷାଗତ ଅସୁବିଧା ଯୋଗୁଁ ସେଣ୍ଟ୍ରାଲ ପ୍ରୋଭିନ୍ସ ଅଫିସରମାନେ ସମ୍ବଲପୁର ବଦଳିବାକୁ ରାଜି ହେଉନଥିଲେ। ତେଣୁ ଜାନୁଆରୀ 1896 ମସିହାରୁ ସେଣ୍ଟ୍ରାଲ ପ୍ରୋଭିନ୍ସ ସରକାର ହିନ୍ଦୀକୁ ସରକାରୀ ଭାଷା ରୂପେ ଘୋଷଣା କଲେ। ସେଥିପାଇଁ ସମ୍ବଲପୁର ଓ ପାଖାପାଖି ଅଞ୍ଚଳରେ ଥିବା ଓଡ଼ିଆମାନେ ସରକାରଙ୍କୁ ବିରୋଧ କଲେ। ଅନ୍ୟ ପ୍ରୋଭିନ୍ସରେ ରହୁଥିବା ଓଡ଼ିଆମାନେ ବି ଓଡ଼ିଶାକୁ ଅଲଗା ପ୍ରୋଭିନ୍ସ କରିବାକୁ ଦାବି କଲେ। ତିନୋଟି ପ୍ରୋଭିନ୍ସରେ ସରକାରଙ୍କ ଅବହେଳା ଓ ଅନ୍ୟାୟ ବିରୋଧରେ ଓଡ଼ିଆଙ୍କ ସ୍ୱର ଉତ୍ତୋଳନ ହେବା ଦେଖି ବ୍ରିଟିଶ ସରକାର ସେତେବେଳର ଉତ୍କଳ ସଭାର ନେତା ମଧୁସୂଦନ ଦାସଙ୍କୁ ଆଲୋଚନା ପାଇଁ ଡାକିଲେ। ମଧୁସୂଦନ ଦାସ 1930ରେ ସିମଲା ଯାଇ ଭାଇସରାୟ ଲର୍ଡ କର୍ଜନଙ୍କ ସହ ଭେଟ ହୋଇ ଓଡ଼ିଆଙ୍କ ଦାବିକୁ ଉପସ୍ଥାପନ କଲେ। 1902 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥ ଦେଓ ବାହାଦୁର ସରକାରଙ୍କୁ ଭେଟି ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମନ୍ତେ ବ୍ରିଟିଶ ସରକାରଙ୍କୁ ସ୍ମାରକପତ୍ର ଦେଇଥିଲେ। ଓଡ଼ିଶା ପାଇଁ ନୂଆ ଦାବି ଜଣାଇବା ଓ ବୁଝାମଣା ପାଇଁ ମଧୁବାବୁ ଓ ଗୌରୀଶଙ୍କର ରାୟ ଉତ୍କଳ ସଭା ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ସଭା ଭାଙ୍ଗି 3 ପ୍ରୋଭିନ୍ସରୁ 62 ଜଣ ଓଡ଼ିଆ ନେତାଙ୍କୁ ନେଇ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଓଡ଼ିଆ କହୁଥିବା ଲୋକଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ଦାବି କରି ଆସିଥିଲା, କିନ୍ତୁ ବ୍ରିଟିଶ ସରକାର ଏହାକୁ ମାନିବାକୁ ଆଦୌ ପ୍ରସ୍ତୁତ ନଥିଲେ। ତେଣୁ ଭାଷାଗତ ସମସ୍ୟା ସମାଧାନ ପାଇଁ ଲର୍ଡ କର୍ଜନ ସେଣ୍ଟ୍ରାଲ ପ୍ରୋଭିନ୍ସ ସରକାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇ ସମୟ ବଢ଼ାଇ ଚାଲିଲେ। ସେ ଯାହା ବି ହେଉ, ସେ ତଦନ୍ତ ହେଲା ଓ ରିପୋର୍ଟ ଆସିଲା ଓଡ଼ିଆଙ୍କ ସପକ୍ଷରେ। ଏକପଟେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ଅନ୍ୟପଟେ ଓଡ଼ିଆଙ୍କ ସ୍ୱତନ୍ତ୍ର ପ୍ରଦେଶ ଦାବି ବ୍ରିଟିଶ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହେଲା। ତେଣୁ ସମ୍ବଲପୁର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ 1905ରେ ସମ୍ବଲପୁରରେ ଓଡ଼ିଆ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ବ୍ରିଟିଶ ଭାବିଲା ଏହାଦ୍ୱାରା ସମ୍ବଲପୁର ଅଞ୍ଚଳ ଲୋକ ଚୁପ୍ ହୋଇଯିବେ ଓ ଆନ୍ଦୋଳନ ଫସର ଫାଟିଯିବ, କିନ୍ତୁ ଏମିତି ହେଲା ନାହିଁ। ସମ୍ବଲପୁର ନେତାମାନେ ଉତ୍କଳ ସମ୍ମିଳନୀକୁ ସମର୍ଥନ କରି ଚାଲିଲେ। ଆଉ ଉତ୍କଳ ସମ୍ମିଳନୀ ତରଫରୁ ବହୁବାର ବୈଠକ ବସି ସ୍ୱତନ୍ତ୍ର ପ୍ରଦେଶ ପାଇଁ ଦାବି କରାଗଲା। ଏମିତି ପ୍ରାୟ 7 ବର୍ଷ କଟିଗଲା। 1912ରେ ଶାସନ ସୁବିଧା ପାଇଁ ବ୍ରିଟିଶ ସରକାର ବେଙ୍ଗଲ ପ୍ରୋଭିନ୍ସରୁ ବାହାର କରି ନୂଆ ଗୋଟେ ବିହାର ଓଡ଼ିଶା ପ୍ରୋଭିନ୍ସ ଗଠନ କଲେ। ଲୋକଙ୍କୁ କହିଲେ ଯେ ଓଡ଼ିଆଙ୍କ ଭାଷା ସମସ୍ୟା ସମାଧାନ ହୋଇଗଲା। ଏହି ଦ୍ୱିଭାଷୀ ପ୍ରଦେଶ ନେଇ ଓଡ଼ିଆଙ୍କର କୌଣସି ଲାଭ ହେଲା ନାହିଁ। ଏହାକୁ ଓଡ଼ିଆ ଲୋକେ ବିରୋଧ କଲେ, କିନ୍ତୁ ବ୍ରିଟିଶ ସରକାର ଏହା ଶୁଣିଲେ ନାହିଁ। ଓଡ଼ିଆ ନେତାମାନେ ଓଡ଼ିଆଙ୍କ ଦାବିକୁ ଏକ ପୁସ୍ତିକା ଆକାରରେ ପ୍ରକାଶ କରି 1917 ମସିହାରେ ସେତେବେଳର ଭାରତରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିବା ଏଡୱିନ୍ ସାମୁଏଲ ମଣ୍ଟାଙ୍ଗୁକୁ ଦେଲେ। ଓଡ଼ିଆ ଭାଷୀ ଅଞ୍ଚଳକୁ ଏକାଠି କରିବା ଉଦ୍ଦେଶ୍ୟରେ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲରେ ଆଲୋଚନା କରାଗଲା, କିନ୍ତୁ ବିହାର ଓଡ଼ିଶା ପ୍ରଦେଶ ବ୍ୟତୀତ ଅନ୍ୟ ପ୍ରଦେଶ ସରକାର ଏହାର ବିରୋଧରେ ମତ ଦେଲେ। ସେଣ୍ଟ୍ରାଲ ପ୍ରୋଭିନ୍ସ କେବଳ ଖରିଆର ଷ୍ଟେଟ୍ ଦେବାକୁ ରାଜି ହୋଇଥିଲେ, ମାଡ୍ରାସ ଗଞ୍ଜାମ ଛାଡ଼ିବାକୁ ରାଜି ହେଲେ ନାହିଁ। ଏହି ପରିସ୍ଥିତିରେ ବ୍ରିଟିଶ ସରକାରଙ୍କ ଚାପରେ ମାଡ୍ରାସ ପ୍ରାଦେଶିକ ସରକାର ଏହି ପରିପ୍ରେକ୍ଷୀରେ ତଦନ୍ତ ନିମନ୍ତେ ଫିଲିପ ଡବ୍ କମିଟି ଗଠନ କଲେ। କମିଟି ଓଡ଼ିଆଙ୍କ ଦାବି ସପକ୍ଷରେ ରିପୋର୍ଟ ଦେଲେ, କିନ୍ତୁ ରିପୋର୍ଟ ଭୁଲ ଦେଖାଇ ମାଡ୍ରାସ ପ୍ରାଦେଶିକ ସରକାର ଏହାକୁ ଗ୍ରହଣ କଲେ ନାହିଁ। 1928ରେ ସାଇମନ କମିଶନ, ଯିଏକି ରୟାଲ ଷ୍ଟାଚ୍ୟୁଟରୀ କମିଶନ, ଭାରତକୁ ଆସୁଥିବାରୁ ତାଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଗଲା। ଓଡ଼ିଆ ଭାଷାଭାଷୀ ଲୋକଙ୍କ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଓଡ଼ିଆ ନେତାଙ୍କୁ କମ୍ କଷ୍ଟ କରିବାକୁ ପଡ଼ିନାହିଁ। ଏପରିକି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କଂଗ୍ରେସର ବିଚାର ବିରୋଧରେ ଯିବାକୁ ବି ପଡ଼ିଛି। 1928ରେ ସାର୍ ଜନ୍ ଏ ସାଇମନଙ୍କ ଅଧ୍ୟକ୍ଷତାରେ ସାଇମନ କମିଶନ ଭାରତକୁ ଆସିଲେ। ଏ କମିଶନକୁ ଭାରତର ଜାତୀୟ କଂଗ୍ରେସ ବୟକଟ୍ କଲା, କିନ୍ତୁ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ପାଟଣା ରେଲୱେ ଷ୍ଟେସନ ଯାଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ଖୁସି ହୋଇ ସାଇମନ ସାହେବ ଓଡ଼ିଆଙ୍କ ତଦନ୍ତ ସି ଆର୍ ଆଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟିରେ ହେବ ବୋଲି ନିର୍ଦ୍ଦେଶ ଦେଲେ। ସବ୍ କମିଟି ଓଡ଼ିଆ ସପକ୍ଷରେ ମତ ଦେଇଥିଲେ। ଅଟଲିଙ୍କ ମତ ଦେବା ପରେ ସାଇମନ କମିଶନ ଭାରତର ବ୍ରିଟିଶ ଶାସନକର୍ତ୍ତାଙ୍କୁ ଓଡ଼ିଆ ଓଡ଼ିଶା ନୂତନ ପ୍ରଦେଶ ସୀମା ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦେଲେ। ଏସବୁ ସତ୍ତ୍ୱେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ର ହେବା ସହଜ ନଥିଲା। ଏଥିପାଇଁ ସମସ୍ତ ପ୍ରଦେଶର କାଉନସିଲ ଗୁଡ଼ିକରେ ଏ ପ୍ରସ୍ତାବ ଗୃହୀତ ହେବା ଆବଶ୍ୟକ ଥିଲା। ଏହାକୁ ସଫଳ କରିବାକୁ ଉତ୍କଳ ସମ୍ମିଳନୀରେ ଯୁବଗୋଷ୍ଠୀ ଆଗେଇ ଆସିଲେ। କଂଗ୍ରେସର ବିରୋଧ ସତ୍ତ୍ୱେ ପାରଳାଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ଲଣ୍ଡନର ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗଦେଇ ଏକ ପ୍ରଭାବଶାଳୀ ବକ୍ତୃତା ଦେଇଥିଲେ ଓ ଓଡ଼ିଆଙ୍କ ଦାବି ଉପସ୍ଥାପନା କଲେ। ଓଡ଼ିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି କରି ବ୍ରିଟିଶ ସରକାରଙ୍କୁ ଏକ ସ୍ମାରକପତ୍ର ବି ଦେଇ ଆସିଲେ। ସେତେବେଳକୁ ପରିସ୍ଥିତି ପୁଣି ବଦଳି ଯାଇଥିଲା। ମାଡ୍ରାସ ସରକାର ଜୟପୁର ଓ ପାରଳାଖେମୁଣ୍ଡି ଦେବାକୁ ରାଜି ହୋଇନଥିଲେ। ସେଣ୍ଟ୍ରାଲ ପ୍ରୋଭିନ୍ସ ସରକାର ଖରିଆର ଦେବାକୁ ରାଜି ହୋଇନଥିଲେ। ଖଲିକଟ ଓ ପାଳ ରାଜା ଓ ଅନ୍ୟମାନେ ସେକ୍ରେଟାରୀ ଅଫ୍ ଇଣ୍ଡିଆ ସାମୁଏଲ ହୋରେଙ୍କୁ ସାକ୍ଷାତ କରି ସୀମା ପ୍ରସଙ୍ଗରେ ପୁଣି ଥରେ ବିଚାର ପାଇଁ ଦାବି ଜଣାଇଲେ। ତୃତୀୟ ଗୋଲ ଟେବୁଲ ବୈଠକରେ 18 ମାର୍ଚ୍ଚ 1933 ମସିହାରେ ଭାରତ ସରକାରଙ୍କ ଗୃହ ବିଭାଗ ଏକ ଶ୍ୱେତପତ୍ର ପ୍ରକାଶ କରି ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ନୂଆ ପ୍ରଦେଶରେ ଜୟପୁର ଓ ପାରଳାଖେମୁଣ୍ଡି ନଥିଲା। ପରେ ଉତ୍କଳ ସମ୍ମିଳନୀର ଦାବି ଗ୍ରହଣ କରି ଜଏଣ୍ଟ ସିଲେକ୍ଟ କମିଟି ସୁପାରିଶ ଆଧାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପାରିତ ହେଲା। 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା। ଏହାର ପ୍ରଥମ ଗଭର୍ଣ୍ଣର ଭାବେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଶପଥ ନେଲେ। ପ୍ରଥମ ଓଡ଼ିଆ ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପାଳ ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଶପଥ ଗ୍ରହଣ କରିଥିଲେ।